सकाळु रेडी ହେଇକି ବାହାରି ପଡ଼ିଲେ ଟ୍ୟୁସନ୍ ଯିବା ପାଇଁ। ତ ଟ୍ୟୁସନ୍ ଯିବା ପାଇଁ ଆସି ମାର୍କେଟରେ ପହଞ୍ଚିଲେ। ତ ମାର୍କେଟରେ ପହଞ୍ଚି ଦେଖେ ତ ମଉସା ଶାଗ ବିକ୍ରି କରୁଛନ୍ତି। ତ ଶାଗ ନେବା ପାଇଁ ଯାହାର ଇଚ୍ଛା ଅଛି ଲୋକେସନ୍ଟା ହେଉଛି ଆମ ଗାଁ ପଳେଇ ଆସିଛେ। ତ ଟ୍ୟୁସନ୍ ସରିଲା ପରେ ସାଙ୍ଗଟା ଗୋଟେ କି ଫ୍ୟାନ୍ ଆଣିଛି ମୋତେ ଦେଖିଲେ ଗୋଟେ ଫ୍ୟାନ୍ ଆଣିଛି। ଯାହା ଗୋଟେ ଫ୍ୟାନ୍ ଆଣିଛି ମୋ କାନ ଘର ଘରକି ଘୁରୁଥିଲା ମୁଁ ଟିକେ ଘୁରେଇ ଦେଲି। ତାପରେ ଦେଖନ୍ତୁ ଶିବ ମନ୍ଦିର ପାଖରେ ଲୋକ ଅଛି ଭିଡ଼ ଅଛି ଆମ ଗାଁରେ ମହୋତ୍ସବ ହେବ ଦେଖିବା ପାଇଁ ପଳେଇ ଆସିଛି। ଘରେ ଆସି ପହଞ୍ଚିଲା ବେଳକୁ ପଖାଳ ଭାତକୁ ଚିକେନ୍ କଷା ଆଉ ଏପଟେ ପିଆଜ ଆଚାର ପୁରା ରେଡ଼ି ହେଇକି ମୁଁ ବି ଖାଇଲି ମୋ ପୁଷି ଖାଇଲା। ତ ଖାଇଦେଇକି ପେଟେ ପୁରା ଶୋଇ ପଇଲି। ଦିନରେ ଉଠିଲି ପୁରା ଦିନ ଉଠିଲା ବେଳକୁ ଖରା ତ ଗରମ ତ ଲାଗିଲା ନା। ତ ମାଆ ରୋଷେଇ କରୁଛନ୍ତି ତ ଥଣ୍ଡା ପିଇବା ପାଇଁ ଇଚ୍ଛା ହେଲା। ଥଣ୍ଡା ପିଇ ଯିବି ବୋଲି ବାହାରି ପଡ଼ିଲି ତ କଷ୍ଟ କରିବାକୁ ପଡ଼ିବ। ଛତା ଧଇଲି ତାପରେ ସନସ୍କ୍ରିନ୍ଟା ମୋତେ ଭୁଲି ଯାଇଛି। ହୋ କି ଖରା ଟାଇମ୍ ପଡ଼ିଲାନି ଚେହେରାଟା ଜଲ୍ଦି ଜଲ୍ଦି ଘରକୁ ପଳେଇ ଯିବି। ଏତେ ମୋର ଭାଗ୍ୟଟା ଖରାପ ଯେ ଦୋକାନଟା ବନ୍ଦ ଅଛି ଲୋକ ନାହାନ୍ତି ରାସ୍ତାରେ। ତ ଛାତ ଉପରକୁ ପଳେଇଲା ବେଳକୁ ବଡ଼ି ଶୁଖା ହେଇଛି ଆମ୍ବୁଲ ଶୁଖା ହେଇଛି ମୁଁ କଥା ଜାଣିନି କେତେବେଳେ ଶୁଖା ହେଲା। ତାପରେ ଛୁଟି ଦେବ ତା ମୋତେ ପୁରା ଅନେଇଥିଲେ ରାଗିକି ମୁଁ ତଳକୁ ପଳେଇ ଆଇଲି। ତାପରେ କାଲି ଯେହେତୁ ମାମୁଁ ଘରୁ ଯିବାର ଅଛି ନୁଗାପଟା ସଜେଇଦେଲି। ନୁଗାପଟା ସରିଲା ଥଣ୍ଡା ପିଇବା ପାଇଁ ଇଚ୍ଛା ହେଲା। ତ ଥଣ୍ଡା ତ ନାହିଁ ତ ଗୋଟେ ସରବତ କରି ପିଇଦେଲି। ସରବତ ପିଇ ସାରିଲା ପରେ ଦେଖନ୍ତୁ ଚାରକୋଳି ଖାଇଦେଲି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବନି। ଯାଉଛି ଏଡ଼ିଟିଂ କରିବି। ରହୁଛି ଜୟ ଜଗନ୍ନାଥ।